Hello everyone, welcome to my channel. ଭୋଜି ପରି ସୁଆଦିଆ କ୍ଷୀରି କେମିତି ଘରେ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। କ୍ଷୀରି ପାଇଁ କିଛି ଆବଶ୍ୟକ ସାମଗ୍ରୀ ଆମେ ନେବା। 2 ଗ୍ଲାସ୍ ପାଣିରେ ଫୁଟେଇକି ରଖିଥିବା ଅମୁଲ, ମିଲ୍କ ମେଡ୍, କିଛିଟା ବାଦାମକୁ କାଟି ନେବା, ଗୁଜୁରାତି, କିଛି କାଜୁ, 2ଟା ତେଜପତ୍ର, କିଛି କିସମିସ୍, ଅଧା ଘଣ୍ଟା ଆଗରୁ ବତୁରେଇକି ଥିବା କ୍ଷୀରି ଚାଉଳ। ପ୍ରଥମେ ଗ୍ୟାସ୍ରେ କଡ଼େଇକୁ ବସେଇବା। ତାପରେ ସେଥିରେ 2 ଚାମଚ ଘିଅ ଦେବା। ଅଳ୍ପ ଗରମ ହେଲା ପରେ ସେଥିରେ କାଜୁ, ବାଦାମ ଏବଂ କିସମିସକୁ ଦେବା। ଟିକେ ରେଡ଼୍ ହେବା ଯାଏ ଭାଜିଦେବା। ତାପରେ ଅନ୍ୟ ଗୋଟେ ଜାଗାରେ କାଢ଼ିକି ରଖିଦେବା। ତାପରେ କଡ଼େଇରେ ଆଉ ଟିକେ ଘିଅ ଦେଇଦେବା। ଭୋଜି ପରି କଲର୍ ଆସିବା ପାଇଁ ଅଳ୍ପ ଟିକେ ଚିନି ପକାଇବା। ତାପରେ ଚିନିକୁ ଟିକେ ବ୍ରାଉନ୍ ହେବା ଯାଏ ଭାଜିଦେବା। ଟିକେ କଲର୍ ଆସିବା ପରେ ଫୁଟା ହେଇଥିବା ଅମୁଲ ପାଣିକୁ ମିଶାଇଦେବା। ସେଥିରେ ଆଉ ଟିକେ କିଛି ପାଣି ମିଶାଇବା ଏବଂ ଫୁଟିବା ପାଇଁ ଢାଙ୍କୁଣୀରେ ତାକୁ କଭର୍ କରିଦେବା। ଟିକେ ଫୁଟି ସାରିଲା ପରେ ବତୁରେଇ ଥିବା ଚାଉଳକୁ ସେଥିରେ ପକାଇଦେବା। ତାପରେ ଆମେ 20ରୁ 25 ମିନିଟ୍ ଯାଏଁ ସିଝିବା ପାଇଁ କଭର୍ କରିକି ଛାଡ଼ିଦେବା। ଚାଉଳ ଟିକେ ସିଝି ଆସିଲା ପରେ ସେଥିରେ ରଖାଯାଇଥିବା ତେଜପତ୍ରକୁ ପକାଇବା। ତାପରେ ଗୁଜୁରାତିକୁ ପକାଇବା। କ୍ଷୀରିରେ ତେଜପତ୍ର ଓ ଗୁଜୁରାତିର ଫ୍ଲେଭର୍ ପାଇଁ କିଛି ସମୟ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଚାଉଳ ଭଲ ଭାବରେ ସିଝି ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଚିନି ପକାଇବା। ତାପରେ ସ୍ୱାଦ ପାଇଁ କିଛି ଟିକେ ଲୁଣ ପକାଇବା। କ୍ଷୀରିରେ ଟେକ୍ସଚର୍ ଆଣିବା ପାଇଁ ସେଥିରେ ଆମେ ମିଲ୍କ ମେଡ଼୍କୁ ମିଶାଇବା। ଫୁଟି ସାରିଲା ପରେ ଆଗରୁ ଭଜା ହେଇକି ରଖା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇବା। କିଛି ସମୟ ଫୁଟି ସାରିଲା ପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲର କ୍ଷୀରି। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, କ୍ଷୀରିର କଲର୍ଟା କେମିତି ବହୁତ ସୁନ୍ଦର ହେଇଛି। ତାପରେ କ୍ଷୀରିକୁ ଗୋଟେ ବାଉଲରେ କାଢ଼ିଦେବା। ତ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।